ନବରଙ୍ଗପୁର ଜିଲ୍ଲାରେ ଆମ୍ବ ଟାକୁଆ ଖାଇ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଏବେ ମେଡିକାଲରେ ଚିକିତ୍ସିତ। ମୃତକଙ୍କ ପରିବାରକୁ କଂଗ୍ରେସ ଓ ବିଜେପି ପ୍ରତିନିଧି ଭେଟିବା ସହ ଘଟଣାକୁ ନେଇ ସରକାରଙ୍କୁ ଦାୟୀ କରିଛନ୍ତି। ମୀନାପଦର ଗାଁରେ ବିକାଶର ଚିହ୍ନ ନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ସେଭଳି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ ପରେ ଏହା ଅନାହାର ମୃତ୍ୟୁ ନୁହେଁ। ମୃତ ଅର୍ଜୁନଙ୍କ ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ନେଇଥିବା କହିଛି ପ୍ରଶାସନ। ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାକୁ ନେଇ ନବରଙ୍ଗପୁରରେ ଜୋର ଧରିଲା ରାଜନୀତି। ଝରିଗାଁ ବ୍ଲକ ମିଏଣାପଦର ଗାଁରେ ବିରୋଧୀ କଂଗ୍ରେସ ଓ ବିଜେପିର ପ୍ରତିନିଧି। କେଉଁ ପରିସ୍ଥିତିରେ ଅର୍ଜୁନ ସାହାନ୍ତଙ୍କ ପରିବାରର ତିନି ଜଣଙ୍କ ମୃତ୍ୟୁ ହେଲା, ଏହା ପଛରେ ଅନାହାର ନା ଆଉ କିଛି, ସେ ନେଇ ପରିବାର ଓ ଗାଁ ଲୋକଙ୍କୁ ପଚାରି ବୁଝିଛନ୍ତି ରାଜନେତା। ସରକାରୀ ସହାୟତା ମିଳୁଥିଲା କି ନାହିଁ ତାର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଗାଁରେ କୌଣସି ପ୍ରକାର ବିକାଶ ହୋଇନଥିବା ଅଭିଯୋଗ କରିଛି କଂଗ୍ରେସ। ସେହିପରି ବିଜେପି ନେତା ଜୟରାମ ପାଙ୍ଗୀଙ୍କ ନେତୃତ୍ୱରେ ଏକ ଦଳ ଯାଇ ମୃତକଙ୍କ ପରିବାରକୁ ଭେଟିଛନ୍ତି। ଏଥିସହ ଘଟଣା ପାଇଁ ପ୍ରଶାସନ ସରକାରକୁ କରିଛନ୍ତି ଟାର୍ଗେଟ। ତାଙ୍କର ପରିବାରର ଯେଉଁମାନେ ଅଛନ୍ତି ମୁଖିଆ, ତାଙ୍କ ନାଁରେ ଆଜି ମଧ୍ୟ ପେନ୍ସନ୍ ନାହିଁ। ସେ ଗାଁରେ 23 ପରିବାର ଅଛନ୍ତି, 7-8 ଆଜି ମଧ୍ୟ ଚାଉଳ କାର୍ଡ ନାହିଁ। ସେ ଗାଁରେ ଲୋକମାନେ ଛତୁଆ ଅଣ୍ଡାର ସ୍ୱପ୍ନ, ସେ ଗାଁରେ ସ୍ୱାସ୍ଥ୍ୟ ବିଭାଗ ଆଡ଼ି କେବେ ବି ପହଞ୍ଚି ପାରିନାହିଁ। ତ ବିକାଶର ସେ ଅଞ୍ଚଳରେ କୁଆଡ଼େ ହେଇଛି? ସରକାରଙ୍କ ଯୋଜନା ବହୁତ ଗୁଡ଼େ କରାହେଇଛି, ବହୁତ ଡିନ୍ଦୁମା ମାରୁଛନ୍ତି ଏବଂ ବହୁତ ଗୁଡ଼େ ସ୍କିମ୍ ଯାହା ବନେଇଛନ୍ତି, ବିଭିନ୍ନ ଆପଣଙ୍କର ପୋଷ୍ଟର ବନେରକୁ ମାରୁଛନ୍ତି, କିନ୍ତୁ ଆର ସଚେତନତା ପାଇଁ ଲୋକମାନେ ବର୍ଷା ଦିନରେ କେମିତି ଖାଇବା ଦରକାର, କେମିତି ରହିବା ଦରକାର, ପାଣି କେମିତି ପିଇବା ଦରକାର ଏବଂ ଆପଣ ଝରଣା ପାଣି ପିଇଲେ କ'ଣ ହବ, ଏଇଟାକୁ ଯେଉଁ ସଚେତନ ଦେବା କଥା ଦିଆଯାଏ ନାହିଁ। ସେପଟେ ଘଟଣା ପରେ ମୀନାପଦର ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଅର୍ଜୁନଙ୍କ ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ମିଳୁଛି, ଆର୍ଥିକ ଅବସ୍ଥା ସେତେଟା ଖରାପ ନଥିବା ବେଳେ ଚଳିତ ବର୍ଷ ମକା ଚାଷ ମଧ୍ୟ ଭଲ ହୋଇଛି, ତେଣୁ ଏହାକୁ ଅନାହାର ମୃତ୍ୟୁ ବୋଲି ଅସ୍ୱୀକାର କରିବା ସହ ଘଟଣାର ତଦନ୍ତ କରି ବିସ୍ତୃତ ରିପୋର୍ଟ ଦେବାକୁ ତହସିଲଦାରକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ମୁଁ ଯାହା ଦେଖିଲି ସେମିତି ପରିବାରର ଆର୍ଥିକ ସ୍ଥିତି କିଛି ଖରାପ ନୁହଁ, ଫୁଡ୍ ସିକ୍ୟୁରିଟିରେ ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଯେଉଁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ତାଙ୍କର ଯେଉଁ ପରିବାରର ଯେଉଁ 4 ମୁଣ୍ଡ ପିଛା ସେମାନେ ମଧ୍ୟ 2 ତଳେ 20 ଚାଉଳ ମଧ୍ୟ ସେମାନେ ସେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତରୁ ସେମାନେ ମଧ୍ୟ ଗୋଟେ ଉଠେଇଛନ୍ତି। ଘରେ ଚାଉଳ ଥାଇ ଗୋଟିଏ ପରିବାର ଆମ୍ବ ଟାକୁଆ ଖାଇଲା କେମିତି, ଏହା ଅନାହାର ନା ସଚେତନତାର ଅଭାବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।